ସବୁ ଖଜୁରୀ ଗଛ ଏଇ ରୋଡ୍ ସାଇଡ଼୍ରେ ସବୁ ଖଜୁରୀ ଗଛ ଲଗା ହେଇଛି। ଆଉ ଏଠି ଖଜୁରୀ ହେଉଛି ବହୁତ ଫେମସ୍ ଆଉ ବହୁତ ବଢ଼ିଆ ଖଜୁରୀ ବି ଏଠି ବହୁତ ବଢ଼ିଆ ମିଳେ। ତ କମେଣ୍ଟରେ ଆପଣମାନେ ମୋତେ ପ୍ଲିଜ୍ ଜଣେଇବେ କେମିତି ଲାଗିଲା। ଆଉ ମୁଁ ଭିଡ଼ିଓଟି ତ ଏଣ୍ଡ କରିନଥିଲି କାହିଁକିନା ମୋତେ ଟାଇମ କାଲି ହେଇନଥିଲା, ଭାବିଲି କି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓଟି ଏଣ୍ଡ କରିଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବି, ହୋମ୍ ମେଡ୍ ଲିପ୍ବାମ୍। ଆଉ ଆପଣମାନେ ଆକୁ ବହୁତ ସହଜରେ କମ୍ ସମୟରେ ଘରେ ଆରାମସେ ବନେଇ ପାରିବେ, ଦୁଇଟି ଜିନିଷରେ ଆପଣ ଆରାମସେ ବନେଇ ପାରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବିଟ୍ ନେଇଛି, ତାକୁ ଏବେ ଚୋପା ଛଡ଼େଇବି। ଚୋପା ଛଡ଼େଇ ସାରିକି ତାକୁ ଭଲସେ ଧୋଇକି ତାକୁ ଗ୍ରେଡ଼୍ କରିବି। ମୁଁ ଏଇଟା ଗ୍ରେଡ଼୍ କରିବା ପାଇଁ ଏଇଟା ନେଇଛି, ଏଥିରେ ଗ୍ରେଡ଼୍ କରିବି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ପେଷ୍ଟ ବନେଇକି ତା ସେଥିରୁ ଜୁସ୍ ବାହାର କରିପାରିବେ। ମୁଁ କିନ୍ତୁ ଏଥିରେ ଗ୍ରେଡ଼୍ କରିକି ତା'ର ଜୁସ୍ ବାହାର କରିବି। ଦେଖନ୍ତୁ ମୁଁ ଏବେ ବିଟ୍କୁ ଗ୍ରେଡ଼୍ କରିସାରିଲିଣି, ତାକୁ ଏବେ ଆର ରସ ବାହାର କରିବି। ତ ମୁଁ ଗୋଟେ କପଡ଼ା ନେଇଛି, କପଡ଼ାରେ ମୁଁ ଆର ରସକୁ ଏମିତି ଚିପୁଡ଼ିକି ବାହାର କରିବି। ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରିଥିବେ ତାହେଲେ ଯେଉଁ ଚାହା ଛଣା ଆମେ ଯେଉଁ ଚାହା ଛାଣୁଛେ ସେଥିରେ ଆପଣ ଛାଣିପାରିବେ। ମୁଁ ଗ୍ରେଡ଼୍ କରିଥିଲି ତ ସେଥିପାଇଁ ମୁଁ ଏ କପଡ଼ା ସାହାଯ୍ୟରେ ଆର ରସ ବାହାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆକୁ ଭଲ ଭାବରେ ଚିପୁଡ଼ିକାର ରସ ବାହାର କରିସାରିଲିଣି। ଏବେ ଗୋଟେ ଚାମଚ ଏଥିରେ ରସ ବାହାରିଲାଣି। ଆଉ ତାପରେ ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇକି ବସେଇଲି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତାପରେ ଏବେ ମୁଁ ଏ ଜୁସ୍କୁ ନେଇକି କଡ଼େଇ ଉପରେ ରଖିବି। ଆଉ ଗୋଟେ ଚାମଚ ମୁଁ ଜୁସ୍ ନେଇଥିଲି ତ ତାକୁ ହାଫ୍ ଚାମଚ ହେବା ଯାଏଁ ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ହାଫ୍ ଚାମଚ ହେଇଗଲା ପରେ ତା ଦେହରେ ହାଫ୍ ଚାମଚ ମୁଁ ଭ୍ୟାସଲିନ୍ ପକେଇକି ମିକ୍ସ କରିବି। ଫ୍ରେଣ୍ଡସ୍, ମୁଁ ଯେଉଁ ବିଟ୍ର ଜୁସ୍ ନେଇଛି, ବିଟ୍ କ'ଣ କରେ କି ଯେଉଁମାନଙ୍କର କଳା ପଡ଼ିଥାଏ ଆଉ ଫାଟେ ସବୁବେଳେ, ତ ସେମାନଙ୍କ ପାଇଁ ଏଇଟା ତ ବେଷ୍ଟ ତରିକା, କାହିଁକିନା ବିଟ୍ ଓଠକୁ ରେଡ଼୍ କରିବାରେ ହେଲ୍ପ କରେ ଆଉ ସଫ୍ଟ ବନେଇବାରେ ବହୁତ ହେଲ୍ପ କରେ। ଦେଖନ୍ତୁ ମୁଁ ଏବେ ଭ୍ୟାସଲିନ୍ ନେବି, ଆଉ ମୁଁ ହାଫ୍ ଚାମଚ ଭ୍ୟାସଲିନ୍ ଏଥିରେ ମୁଁ ଆଡ଼୍ କରିବି। ଆଉ ଯେତେ ପର୍ଯ୍ୟନ୍ତ ଭ୍ୟାସଲିନ୍ ମେଲ୍ଟ ନ ହୋଇଛି ସେତେ ପର୍ଯ୍ୟନ୍ତ ମୁଁ ସ୍ପୁନ୍ ସାହାଯ୍ୟରେ ଆକୁ ମିକ୍ସ କରିବି। ଦେଖନ୍ତୁ ଏବେ ଭ୍ୟାସଲିନ୍ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଦେଖନ୍ତୁ ଏଇଭଳିଆ ଠିକ୍ ହେଇଗଲା ପରେ ଆପଣ ଆକୁ ବାହାର କରିଦେବେ ଆଉ ବାହାରେ ଗୋଟେ ମିନିଟ୍ ଏମିତି ଛାଡ଼ିଦେବେ।
तो देखते मोर गोटे मिनट हो गला एवं मु गोटे एयर टाइट कंटेनर रे आपको स्टोर करके गोटे मस पर्यंत एमती रखिक यूज कर। देखु फ्रेंड्स मु अल्प क्वांटिटी बनई आपण मैंने चाहिए अधिक क्वांटिटी रो भी बनई पारे आपण मन को लगे देखी केमती देखा जा देखु के बढ़िया देखा जामती भी घरे ट्राए करूँ देखिए भल लगे आर एक रेट दरकार था तो मु गोटे चमच जूस नहीं तो आपण मानकर अधिक रेट दरकार आप दुई रु तीन चामच जूस नहीं कि एमती बनई पारे। आज भिडटा दुई दिन रिडियो बनई आईडटा आपण मानक केमती लगला प्लीज मत कमेट्रे जनइबे आ बहुत कम पैसा भी आप घरे एलिबम बनई पारे कह आपने थे एलिबम को घरे ट्राए करूँ देखिए आपण मानक बहुत खुशी लगे बहुत भल रिजल्ट भी मिल आदि आपण मानक भिडटे भल लगी प्लीज मो चैनल को सब्सक्राइब करदे गोटे लाइक भी करदे बेल आइकन को तो प्रेस कराया जमार भूल पुणी देखा आउ गोटे इंटरेस्टिंग नुआ ब्लॉग सहित नुआ नुआ इंटरेस्टिंग रेसिपी आ नुआ नुआ टिप्स सहित तो रहुची बाय बाय गुड नाइट जय जगन्नाथ।